ଫିଲ୍ମ ଷ୍ଟାଇଲରେ ଲୁଟ୍ ଉଦ୍ୟମ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦିନ ଦୁଇପହରେ ଚନ୍ଦ୍ରଶେଖରପୁର ଶ୍ରୀବିହାରଠାରେ ଥିବା ଏକ ଗ୍ରୋସରୀ ଦୋକାନକୁ ଟାର୍ଗେଟ୍ କରିଛନ୍ତି ଦୁର୍ବୃତ୍ତ। ଦୋକାନରେ ହୋଇଛି ଲୁଟ୍ ଉଦ୍ୟମ। ହଠାତ୍ ଜଣେ ଦୁର୍ବୃତ୍ତ ଭୁଜାଲି ଓ ବନ୍ଧୁକ ଧରି ଦୋକାନରେ ପଶିଥିଲା। ସେତେବେଳେ ଦୋକାନୀ ମାଲିକଙ୍କ ପୁଅ ଦୋକାନରେ ବସିଥିଲେ। ଠିକ୍ ଏହି ସମୟରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ପାଟ୍ ଆରମ୍ଭ କରିଥିଲେ। ତେବେ ଏହି ସମୟରେ ଦୋକାନୀ ମାଲିକ ପହଞ୍ଚି ଯାଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ସାହସିକତା ଦେଖାଇ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ଟଣା ଅଟରା ହୋଇ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଲୁଟେରାର ଭୁଜାଲି ମାଡ଼ରୁ ଦୋକାନୀଙ୍କୁ ଖସାଇବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ପୁଅ ଓ ସ୍ତ୍ରୀ। ଫଳରେ ତାଙ୍କର ବାମ ହାତଟି ଭୁଜାଲି ଚୋଟରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହାପରେ ଜଣାପଡ଼ିଥିଲା ଦୁର୍ବୃତ୍ତ ଜଣକ ଖେଳନା ବନ୍ଧୁକ ସାହାଯ୍ୟରେ ଏଭଳି କାଣ୍ଡ ଘଟାଇଥିଲା। ଏହାପରେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ଏନେ ଅଧିକ ତନାଘନା ଜାରି ରହିଥିବା ବେଳେ ଏବେ ସାହସିକତା ପାଇଁ ଦୋକାନୀ ମାଲିକଙ୍କ ପୁଅକୁ ପୁରସ୍କୃତ କରିବା ପାଇଁ କମିଶନରେଟ୍ ପୋଲିସ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ ସକାଳ ଖବର।